जय गुरु लव द लॉर्ड यूट्यूब चैनल को समस्त को स्वागत। आजिर विषय नीलामय श्री श्री ठाकुर अनुकूल चंद्र अमृत दृष्टि। यह अमृत कहानी विषय संग्रह करा जायछि। यह विकास रंजन भौमिक लेखारू संग्रह करा जायछि। तो चलंतु स्टार्ट करिबा। दिनकर घटना सकाळ प्राय अनुमान 10टा हेब। ठाकुरंक पाखरे अनेक लोक बसिछन्ति। श्री श्री ठाकुरंक गाधेइबा समय होई आसिलाणी। ठीक सही समय रे छापड़ा जिलार रामनंदन जादव नामक जड़े युवक देह मुंड घोड़ाई होई आसी सीधा सड़क श्री श्री ठाकुरंक कहिले, ठाकुर बापा मते आपणक पाखकु पठेइछन्ति, आपण मोर चिकित्सा करि नियंतु। अकपट भक्तर सहज निवेदन। श्री श्री ठाकुर कहिले, मु कौन डाक्तर? एठारे बनबिहारी, गोकुल, प्यारी आदि बड़ बड़ डाक्तर अछन्ति। सेमानक पाखकु जाओ, सेमाने तोर चिकित्सा करिवे। यह सुनी से युवक कहिले, मु आउ काहाकु जाने नाही। बापा मते कहिछन्ति आपण ही मोर चिकित्सा करिवे। श्री श्री ठाकुर जेते ताकू कहिले अन्य पाखकु जाओ, युवक जनक किंतु सुनिले नाही। से तांकर जिद रे अटल। बारंबार कहूथांती, ठाकुर आपण दया करी निजे मोर चिकित्सा करंतु। श्री श्री ठाकुरंकर ओ युवकंक कथोपकथन सुनी सेठारे थिबा जणे सेवक ସେହି ଯୁବକକୁ କହିଲେ, ତୁମେ ତୁମ କଥା କହିଲ, ଏବେ ଗୁରୁ ଯାହା କହୁଛନ୍ତି ତାହା ମାନିବାକୁ ହୁଏ। ଏ କଥା ଶୁଣି ଯୁବକ ଜଣକ ଉତ୍ତ୍ୟକ୍ତ ହୋଇ କହିଲେ, ମୋ ସହିତ ମୋ ଗୁରୁଙ୍କର କଥାବାର୍ତ୍ତା ହେଉଛି, ତୁମେ ମଝିରେ କହିବାକୁ କିଏ? ଏହା ଶୁଣି ଶ୍ରୀ ଶ୍ରୀ ଠାକୁର କହିଲେ, ତୁ ଖାଇକି ଆସିଛୁ, ଯା ଖାଇଦେଇ ଆ, ତାପରେ ତୋ କଥା ବୁଝିବା। ସେ ଯୁବକ କହିଲେ, ମୋର ଖାଇବାର ନାହିଁ ଠାକୁର, କାହା ପାଖକୁ ଯିବାର ବି ନାହିଁ। ଯେତେବେଳ ପର୍ଯ୍ୟନ୍ତ ଆପଣ ମୋତେ ଚିକିତ୍ସା ନ କରିଛନ୍ତି ସେ ପର୍ଯ୍ୟନ୍ତ ମୁଁ ଯିବିନି। କେତେ ଗଭୀର ବିଶ୍ୱାସରେ ତାର ଅନ୍ତରର ଆକୁତି ଜଣାଉଛନ୍ତି ତାର ଜୀବନ ଦେବତାଙ୍କ ପାଖରେ। ଶ୍ରୀ ଶ୍ରୀ ଠାକୁର କହିଲେ, ହଉ ତୁ ଏବେ ଯାଇ ଖାଇକି ଆ, ତାପରେ ତୋ କଥା ଶୁଣିବା। କଥା ଶୁଣି ଯୁବକ ଜଣକ କହିଲେ, ଆପଣଙ୍କ ଆଦେଶରେ ଖାଇବା ପାଇଁ ଯାଇପାରେ, କିନ୍ତୁ ଆପଣ କଥା ଦିଅନ୍ତୁ ଖାଇସାରିଲା ପରେ ଆପଣ ମୋର ଚିକିତ୍ସା କରିଦେବେ। ଶ୍ରୀ ଶ୍ରୀ ଠାକୁର କହିଲେ, ଖାଇକି ଆସିଲେ ତୋ କଥା ବୁଝିବି। ଏଇ କଥା କହିବାରୁ ଯୁବକ ଜଣକ ଠାକୁରଙ୍କୁ ମୁଣ୍ଡିଆ ମାରି ଆନନ୍ଦ ବଜାର ଆଡ଼କୁ ଯିବାକୁ ଲାଗିଲେ। ଶ୍ରୀ ଶ୍ରୀ ଠାକୁର ପୁନରାୟ ତାକୁ ପଛରୁ ଡାକିଲେ, ଏଇ ଶୁଣ। ସେ ଠାକୁରଙ୍କ ଡାକ ଶୁଣି ଯେମିତି ଦେହ ମୁଣ୍ଡ ଚାଦରରେ ଢାଙ୍କି ଠାକୁରଙ୍କ ପାଖକୁ ଫେରି ଆସିଲେ। ଠାକୁର କହିଲେ, ତୋ ମୁହଁରୁ ଚାଦର ଖସାଇଲୁ, ଦେଖେ କ'ଣ ହୋଇଛି। ଶ୍ରୀ ଶ୍ରୀ ଠାକୁରଙ୍କର ଟିକିଏ ସାମ୍ନାକୁ ଝୁଙ୍କି ପଡ଼ି ତାଙ୍କ ମୁହଁରୁ ତୀକ୍ଷ୍ଣ ଭାବରେ ଦେଖି କହିଲେ, ଇରେ ସାଲା, ସବୁ ମୁହଁ ସାରା ଭରି ଯାଇଛି। ହଉ ଯା ଯା ଖାଇକରି ଆ। ସେ ଯୁବକ ଜଣକ ପୁନରାୟ ଠାକୁରଙ୍କୁ ମୁଣ୍ଡିଆ ମାରି ଚାଲିଗଲେ। ଅନ୍ୟମାନେ ସେତେବେଳେ ସୁଦ୍ଧା ଠାକୁରଙ୍କ ପାଖରେ ବସି ତାଙ୍କର କଥୋପକଥନ ଶୁଣୁଥାନ୍ତି। 10 ମିନିଟ ହୋଇନି ଯୁବକ ଜଣକ ପୁଣି ଦୌଡ଼ି ଆସିଲେ। ଚିତ୍କାର କରି ଆନନ୍ଦାଶ୍ରୁ ବିଗଳିତ ନେତ୍ରରେ କାନ୍ଦି କାନ୍ଦି କହୁଥାନ୍ତି, ଠାକୁର ଆପଣ କୃପା କରି ମୋର ଚିକିତ୍ସା କରିଦେଲେ, ମୁଁ ଭଲ ହୋଇଗଲି। ଠାକୁର ମୋର ମୁହଁରେ ଭାତୁଡ଼ି ଭଳି ହୋଇଥିଲା ସେ ସବୁ ଖସି ପଡ଼ିଲା। ମୋର ପୂର୍ବ ଚେହେରା ଯେମିତି ଥିଲା ସେମିତି ସଫା ହୋଇଗଲା। ଶ୍ରୀ ଶ୍ରୀ ଠାକୁର ସହଜ ସୁନ୍ଦର ସ୍ମିତ ହସି କହିଲେ, ବର୍ତ୍ତମାନ ଯା, ଆନନ୍ଦ ବଜାରରେ ପେଟ ଭରି ଖାଇ ଘରକୁ ଯିବୁ, ସାବଧାନ ହୋଇଯିବୁ। एकथा कही श्री श्री ठाकुर गाधेइबाकू गले।
ଏହା କିପରି ସମ୍ଭବ ହେଲା ପଚାରିବାରୁ ସେହି ଯୁବକ ଜଣକ କହିଲେ, ଏହାର ରହସ୍ୟ କ'ଣ ତା ମୁଁ କହିପାରିବି ନାହିଁ। ଠାକୁରଙ୍କ ଆଦେଶରେ ଆନନ୍ଦ ବଜାରକୁ ଖାଇବାକୁ ଯିବା ପୂର୍ବରୁ ନଳରୁ ହାତରେ ପାଣି ନେଇ ମୁହଁ ଧୋଇଗଲା ବେଳେ ସବୁ ଭାତୁଡ଼ି ମୋ ହାତ ଭିତରେ ଗଳି ପଡ଼ିଲା। ମୋ ମୁହଁରେ ଆଗରୁ ଥିବା ଭାତୁଡ଼ିର ଚିହ୍ନ ମଧ୍ୟ ନାହିଁ। ଇଏ ହିଁ ହେଉଛନ୍ତି ପ୍ରକୃତ ଭକ୍ତ। ତାଙ୍କର ଠାକୁରଙ୍କ ପ୍ରତି ଦୃଢ଼ ବିଶ୍ୱାସ ହିଁ ତାଙ୍କୁ ଠାକୁରଙ୍କ କୃପାଲାଭ କରିବାର ଅଧିକାରୀ କରାଇଲା। ଏଇ ଲୀଳା ମଧ୍ୟ ଦେଇ ଶ୍ରୀ ଶ୍ରୀ ଠାକୁର ନିଜକୁ ପ୍ରକଟିତ କରିଲେ ଦୟାର କରୁଣାର ଅମୃତବାରୀ ରୂପରେ। ବିଜ୍ଞାନର କୌଣସି ଭାଷା ନାହିଁ ଯାହାଦ୍ୱାରା ଏହି ଘଟଣାକୁ ବ୍ୟାଖ୍ୟା କରାଯାଇପାରିବ। ଶ୍ରୀ ଶ୍ରୀ ଠାକୁର ତାଙ୍କର ଅମୃତ ଦୃଷ୍ଟି ଦେଇ ଥରେ ମାତ୍ର ଯୁବକଙ୍କ ମୁହଁକୁ ଚାହିଁ ଦେଲେ। ସେହି ଅମୃତ ଦୃଷ୍ଟିର ସ୍ପର୍ଶରେ ରାମନନ୍ଦନ କ୍ଷଣକରେ ହୋଇଗଲେ ସମ୍ପୂର୍ଣ୍ଣ ରୋଗମୁକ୍ତ। ଧନ୍ୟ ଦୟାଲ, ଧନ୍ୟ ତୁମର ଲୀଳା। ଏହି କାହାଣୀଟି ଅମୃତ କାହାଣୀରୁ ସଂଗ୍ରହ କରାଯାଇଅଛି, ଯାହାର ଲେଖକ ହେଲେ ସହପ୍ରତି ଋତିକ ବିକାଶ ରଞ୍ଜନ ଭୌମିକ। ଜୟଗୁରୁ। ଭିଡ଼ିଓଟି ଭଲ ଲାଗିଲେ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଲଭ୍ ଦ ଲର୍ଡ।